ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୂର୍ବରୁ ପଢ଼ିଥିବା ସେହି ଚିଲିକାର ସାୟନ୍ତନ ଦୃଶ୍ୟର ଦ୍ୱିତୀୟ ପାଠଟି ପଢ଼ିବା। ଯିଏକି କବି ଥିଲେ ଆମର ରାଧାନାଥ ରାୟ। ପ୍ରକୃତିକୁ ନାୟିକା ଭାବରେ ସେ ନାୟକ ହୋଇ ଚିଲିକା ଖଣ୍ଡକାବ୍ୟରେ ତାଙ୍କର ଲିଖନୀ ଚାଳନା କରିଥିଲେ। ଆଉ ସେଥିରୁ ଆମର ଚିଲିକାର ସାୟନ୍ତନ ଦୃଶ୍ୟଟି ଆସିଅଛି, ଯେଉଁଟାକି କବିବର ରାଧାନାଥ ରାୟ 583 ଧାଡ଼ି ଠାରୁ 636 ଧାଡ଼ି ପର୍ଯ୍ୟନ୍ତ ବିସ୍ତୃତ ବାକ୍ୟାଂଶ ବା କବିତାଂଶକୁ ଏହି ଚିଲିକାର ସାୟନ୍ତନ ନାମରେ ପ୍ରତିପାଦନ କରିଛନ୍ତି। ଦେଖିବା ଆମେ ପଦ୍ୟ ବା କବିତା। ଧନ୍ୟ ରଥେ ତୁମ୍ଭେ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତାହେଲେ ଧନ୍ୟ ରଥେ ମାନେ ଏଠି କୁହାଯାଇଛି, ଧନ୍ୟ ରଥେ ମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ତାହେଲେ ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମ୍ଭର ଜନ୍ମ ଶୁଭକ୍ଷଣରେ ହେଇଛି। ତାହେଲେ କବି ସୂର୍ଯ୍ୟ ବଳଦେବ ରଥ ମାଘ ସପ୍ତମୀରେ ଜନ୍ମଗ୍ରହଣ କରିଥିଲେ ଗଞ୍ଜାମର ବରକେମୁଣ୍ଡି ଗ୍ରାମରେ, ଯିଏକି ମାଘ ସପ୍ତମୀରେ ଜନ୍ମଗ୍ରହଣ କରିଥିଲେ। ଆଉ 1779 ମସିହାରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ। ତାହେଲେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏଠି କବିବର ରାଧାନାଥ ରାୟ କହିଛନ୍ତି, ହେ ଧନ୍ୟ ରଥେ ମାନେ କବି ସୂର୍ଯ୍ୟ ବଳଦେବ ରଥ, ତୁମ୍ଭର ଜନ୍ମ ଶୁଭକ୍ଷଣରେ ହୋଇଛି ବା ମଙ୍ଗଳ ମୁହୂର୍ତ୍ତରେ ହୋଇଛି। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ମୃତ୍ୟୁଞ୍ଜୟ, ତାହେଲେ ମୃତ୍ୟୁଞ୍ଜୟ କହିବାର ଅର୍ଥ ହେଉଛି, ମୃତ୍ୟୁଞ୍ଜୟ ଶବ୍ଦର ଅର୍ଥ ହେଉଛି ଯିଏ ମୃତ୍ୟୁକୁ ଜୟ କରିଯାଇଛି। ମୃତ୍ୟୁକୁ ଜୟ କରିଛି ମାନେ ଏଠି ମହାଦେବ ଜୟ କରିଛନ୍ତି ମୃତ୍ୟୁକୁ, କିନ୍ତୁ ଏହି ପଦ୍ୟରେ ମୃତ୍ୟୁଞ୍ଜୟ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତାହେଲେ ସେ ଆଜି ଆମ ଜନମାନସରେ ନାହାନ୍ତି, ଆଉ ଆମ ସାଙ୍ଗସାଥିରେ ବା ଆମ ସମାଜରେ ବସବାସ କରୁନାହାନ୍ତି, କିନ୍ତୁ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ଆଜି ଲୋକମାନଙ୍କର ହୃଦୟରେ ବା ଲୋକମାନଙ୍କ ମନରେ ଆଜି ସେ କବି ସୂର୍ଯ୍ୟ ବଳଦେବ ରଥ ଅଛନ୍ତି। ତାହେଲେ ସେଇ ଓଡ଼ିଶାର ଶ୍ରେଷ୍ଠ କବି ସୂର୍ଯ୍ୟ ବଳଦେବ ରଥ ଏହି ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବା ମୃତ୍ୟୁକୁ ଜୟ କରି ଦେଇଛନ୍ତି। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ତାହେଲେ ତୁମ୍ଭର ମାଟି ଦେହ ଆମର ଶରୀର ପଞ୍ଚମହାଭୂତରେ ତିଆରି, ତାହେଲେ ସେଇ ମହାଭୂତ ମଣିଷ ଶରୀର ଆଜି ଶ୍ମଶାନକୁ ଗ୍ରାସ କରିଯାଇଛି। ତା ମଶାଣି ସେଇ ଶରୀରକୁ ଗ୍ରାସ କରିଯାଇଛି। କାହାଙ୍କର? ନା କବି ସୂର୍ଯ୍ୟ ବଳଦେବ ରଥଙ୍କର। ତାହେଲେ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ତାହେଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଶରୀରକୁ ମଶାଣି ଗ୍ରାସ କରିଯାଇଛି ବା ଗିଳି ପକାଇଛି। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ତାହେଲେ ମାତ୍ର ଯଶୋଦେହେ, ତାହେଲେ ମାତ୍ର ତମେ ସମସ୍ତଙ୍କ ଲୋକଙ୍କ ହୃଦୟରେ ବା ସମସ୍ତ ମନୁଷ୍ୟମାନଙ୍କର ହୃଦୟରେ ଆଜି ଆୟୁଷ୍ମାନ ବା ଅମର ହୋଇ ରହିଯାଇଛ ବା ଦୀର୍ଘ ଆୟୁଯୁକ୍ତ ହୋଇ ରହିଯାଇଛ। ଯଶୋଦେହେ, ଯଶ ଅର୍ଜନ କରିକି। ତାହେଲେ ସଂକ୍ଷେପରେ କହିଲେ ତାହେଲେ କ'ଣ ହେଉଛି? ତୁମ୍ଭର ମାଟି ଦେହ ବା ତୁମର ଶରୀର ମଶାଣି ବା ଶ୍ମଶାନ ଗ୍ରାସ କରିଯାଇଛି ସତ, ବା ସେଇ ଶରୀର ଆଜି ଆମ ପାଖରେ ନାହିଁ, କିନ୍ତୁ ତୁମ୍ଭର କୀର୍ତ୍ତି ଗୁଡ଼ିକ ଆଜି ଏଇ ମନୁଷ୍ୟମାନଙ୍କର ହୃଦୟରେ ତୁମ୍ଭର ଯଶ ଅର୍ଜନ କରି ପକାଇଛି ବା ତୁମେ ଦୀର୍ଘ ଆୟୁଯୁକ୍ତ ହୋଇ ରହିଯାଇଛ। ଯେଉଁଟାକି ପିଲାମାନେ ଆମର ଏଇଟା ସରଳାର୍ଥ ଆସିବ। ତାପରେ ଦେଖିବା ନେକ୍ସଟ ପଦ। ମୀନ ଆକର୍ଷଣେ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ତାହେଲେ ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ବା ଆନ୍ଦୋଳିତ କରିବା ପାଇଁ ସେ ସନ୍ଧ୍ୟାର ପ୍ରାଦୁର୍ଭାବ ସରିଯାଇଛି, ରାତିର କାୟା ବିସ୍ତାର ଧୀରେ ଧୀରେ ଆରମ୍ଭ ହେବାରେ ଚାଲିଛି। ତାହେଲେ ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ବା ଆନ୍ଦୋଳିତ କରିବା ପାଇଁ ସେ ନାବିକ ବା ମତ୍ସ୍ୟଜୀବୀ ତାର ଡଙ୍ଗାର ଅଗ୍ରଭାଗରେ ମଶାଲକୁ ଜଳାଇ ଦେଲାଣି। ବା ମଶାଲ କହିଲେ ଗୋଟେ ଆମର ନିଆଁର ପିଣ୍ଡୁଳା, ଯେଉଁଟାକି ତାକୁ ଲକ୍ଷ୍ୟ କଲେ ବା ତାକୁ ଲକ୍ଷ୍ୟ କରି ବା ତାର ସେଇ ଉଜ୍ଜଳ ଆଲୋକରେ ମୀନମାନେ ଆକର୍ଷିତ ହେବେ ବା ଆନ୍ଦୋଳିତ ହେବେ। ତରଣୀରେ ଜାଳି ଦେଲାଣି ମଶାଲ। ତାହେଲେ ତରଣୀରେ କହିଲେ କ'ଣ? ନା ତରଣୀ ଶବ୍ଦର ଅର୍ଥ ହେଉଛି ଡଙ୍ଗା। ତାହେଲେ ଡଙ୍ଗାରେ ସେ ମଶାଲ ଜାଳି ସାରିଲାଣି ବା ସେଇ ନିଆଁର
ପିଣ୍ଡୁଳାଟିକୁ ବା ଅଗ୍ନିକୁ ସଂଯୋଗ କରିଦେଲାଣି। ଭବେ ପାପମୂର୍ତ୍ତି ପରି ଅଟଇସେ ସ୍ପର୍ଶେ ମାରାତ୍ମକ ରୂପ୍ୟ ରମ୍ୟ ଦିଶେ। ତାହେଲେ ଭବେ ପାପମୂର୍ତ୍ତି ଯେମିତି ପାପ ମୂର୍ତ୍ତି ପରି କ'ଣ ନା ଜଣେ ମୂର୍ଖ ଲୋକ ଯେମିତି ପାପ ଗର୍ତ୍ତରେ ପଡ଼େ, ପାପ ଗର୍ତ୍ତରେ ବା ଜଣେ ପାପୀ ବା ମୂର୍ଖ ଲୋକ ଯେମିତି ପାପ ଗର୍ତ୍ତରେ ପଡ଼େ ସେହିପରିକା ଭବେ ପାପମୂର୍ତ୍ତି ପରି ଅଟଇସେ ସ୍ପର୍ଶେ ମାରାତ୍ମକ ରୂପ୍ୟ ରମ୍ୟ ଦିଶେ। ତାହେଲେ ସେଇ ମଶାଲର ଆଲୋକରେ ବା ସେଇ ଡଙ୍ଗାର ମଶାଲର ଆଲୋକରେ ସେ ମାଛମାନେ ଆନ୍ଦୋଳିତ ହୋଇଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେଇଠିକି ଗଲେ ଆମର ଜୀବନ ଯିବ ବୋଲି। ତାହେଲେ ଏଇଠି କ'ଣ କୁହାଯାଇଛି ନା ପାପ ରୂପକ ଗର୍ତ୍ତରେ ଯେମିତି ଅଜ୍ଞାନ ଲୋକ ପଡ଼େ, ଅଜ୍ଞାନ ଲୋକ ପଡ଼େ ଯେଉଁ ପୀଡ଼ିତ ହୋଇ ନାନା କଷ୍ଟ ଯନ୍ତ୍ରଣା ଭୋଗ କରେ, ତାହେଲେ ସେହିପରି ଏଇ ମାଛମାନେ ବା ମୀନଜୀବୀ ବା ଯେଉଁ ମତ୍ସ୍ୟମାନେ କ'ଣ ନା ତା ପାଖକୁ ଆକର୍ଷିତ ହୋଇକି ଚାଲି ଯାଉଛନ୍ତି। ଯେଉଁପରି ସେ ମଶାଲଟା ସୁନ୍ଦରକାୟ ପଦାର୍ଥ, ଯେମିତି ଆମର ବର୍ଷା ଦିନେ ଝରିପୋକ ବଲ୍ ପାଖରେ ଆମର ଆଲୋକ ପାଖରେ ରହି ଏକାଠି ଆନ୍ଦୋଳିତ ହୁଏ, ସେଠାରେ ସେ କ'ଣ ଶେଷରେ ଝଡ଼ି ପଡ଼େ। ସେ ଆଲୋକର ଫଳରେ ବା ଆଲୋକ ଅଧିକ ଆଲୋକ ଫଳରେ ସେ କ'ଣ ଝଡ଼ି ପଡ଼େ ବା ତା'ର ମୃତ୍ୟୁବରଣ ଘଟେ। ସେହିପରି ଏ ମାଛମାନେ ସେଇ ଡଙ୍ଗାର ବା ଆଲୋକରେ ଆଲୋକିତ ହୋଇ ଆକର୍ଷିତ ହୋଇ ତା ପାଖକୁ ଚାଲି ଯାଉଛନ୍ତି। ଆଉ ତାକୁ ଛୁଇଁଲେ ରମ୍ୟ ମାନେ ସେ ସୁନ୍ଦର ଦେଖାଯାଉଛି, କିନ୍ତୁ ସେଠିକି ଗଲେ ତା'ର ମୃତ୍ୟୁ ଯିବ ବୋଲି ସେ ଜାଣିପାରୁନାହିଁ। ପାପ ଗର୍ତ୍ତେ ଯେନେ ପଢ଼ଇ ଅଜ୍ଞାନ ତରି ଗ୍ରଭେ ମୀନ ଡେଇଁ ଦେବେ ପ୍ରାଣ। ତାହେଲେ ପାପ ରୂପକ ଗର୍ତ୍ତରେ, ପାପ ରୂପକ ଗାତରେ ଯେମିତି ଅଜ୍ଞାନ ପଡ଼େ ବା ମୂର୍ଖ ଲୋକ ବା ଜ୍ଞାନବିହୀନ ଲୋକ ଯେମିତି ପଡ଼େ, ତାହେଲେ ସେହିପରିକା ଏଇ ମତ୍ସ୍ୟ ମାନେ ସେଇ ଡଙ୍ଗାରେ ଡେଇଁ ନିଜର ପ୍ରାଣ ଦେବେ। କେଉଁମାନେ ଦେବେ? ତାହେଲେ ପାପ ରୂପକ ଗର୍ତ୍ତରେ କିଏ ପଡ଼େ ନା ମୂର୍ଖ ବା ଅଜ୍ଞାନୀ ଲୋକ ପଡ଼ିଥାଏ। ସେହିପରି ଆଉ ମୀନମାନେ ଏ ତରି ଗର୍ଭରେ ବା ଡଙ୍ଗାର ଗର୍ଭରେ ପଡ଼ି ନିଜର ପ୍ରାଣ ବିସର୍ଜନ କରନ୍ତି। ତାହେଲେ ଏଇ କଥା କବିବର ରାଧାନାଥ ରାୟ ଚିଲିକାର ସାୟନ୍ତନ ଦୃଶ୍ୟରେ ପ୍ରତିପାଦନ କରିଛନ୍ତି, ଯେଉଁଟାକି କବିବର ରାଧାନାଥ ରାୟ କବିସୂର୍ଯ୍ୟ ବଳଦେବ ରଥଙ୍କୁ ବହୁ ସମ୍ମାନିତ କରିଛନ୍ତି ଓ ଚିଲିକାର ସାୟନ୍ତନର ଦୃଶ୍ୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କବିବର ରାଧାନାଥ ରାୟ ଚିଲିକାକୁ ଏକ ନାୟିକା ଭାବରେ ଓ ନିଜେ ନାୟକ ହୋଇ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟରେ କେମିତି ମତ୍ସ୍ୟଜୀବୀମାନେ ନିଜର ଗୃହ କଥା ଭାବି ନିଜର ଘର କଥାକୁ ଚିନ୍ତା ନ କରି ମତ୍ସ୍ୟମାନଙ୍କୁ ଆନ୍ଦୋଳିତ କରି ପ୍ରତ୍ୟାବର୍ତ୍ତନ କରନ୍ତି ତାଙ୍କ ଘରକୁ, ସେ କଥା ଏଇ ପାରାରେ ବର୍ଣ୍ଣିତ। ଆଉ କବିସୂର୍ଯ୍ୟ ବଳଦେବ ରଥ କିପରି ଏଇ ଜନମାନସରେ ବା ଏଇ ସମାଜରେ ଉତ୍କଳ ମାଟିରେ କେଉଁପରି ଭାବରେ ଚିରସ୍ମରଣୀୟ ତାହା ଏଇ କବିତା ମାନଙ୍କରେ ବର୍ଣ୍ଣିତ ହୋଇଛି ଓ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କବିସୂର୍ଯ୍ୟ ବଳଦେବ ରଥଙ୍କର କେଉଁପରି ଲେଖା କୃତି ଏବଂ ତାଙ୍କର କବିତ୍ୱର ପଣିଆ ଜଣାପଡ଼ୁଛି। ଆଉ କବିବର ରାଧାନାଥ ରାୟଙ୍କର ମଧ୍ୟ ସେ ତରଙ୍ଗେ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଯେତେବେଳେ ମତ୍ସ୍ୟଜୀବୀମାନେ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି ସାୟନ୍ତନ କାଳରେ ବା ସନ୍ଧ୍ୟା କାଳରେ, ସନ୍ଧ୍ୟାର ରାଜତ୍ୱ ସରିଯିବା ପରେ ରାତିର ସମୟରେ ମଶାଲ ଜାଳି ସେତେବେଳେ ତରଙ୍ଗର ମାଧ୍ୟମରେ ବା ଢେଉର ମାଧ୍ୟମରେ ବା ଢେଉର ସୁଅରେ ଡଙ୍ଗା ବା ନୌକା ଦୋହଲି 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 ବା ଢଳି ଢଳି ଢେଉ ମାଧ୍ୟମରେ ଉପରକୁ ଉଠେ ପୁଣି ପଡ଼େ, ଯେଉଁଟାକି ଏଠାରେ କବିବର ରାଧାନାଥ ରାୟଙ୍କର ନିଜକୁ ହୃଦୟଙ୍ଗମ ହୋଇଛି। କ'ଣ ନା ଢେଉ ମାଧ୍ୟମରେ ସେ ଡଙ୍ଗା ଗୁଡ଼ିକ କ'ଣ ଦୋହଲି ଦୋହଲି ଆସେ, ଆଉ ଥରେ ଟିକେ ନାକୁ ଦେଖାଯାଏ ଆଉ ଦେଖାଯାଏ ନାହିଁ ବା ଅନ୍ତର୍ହିତ ହୋଇଯାଏ ବା ଦେଖାଯାଏ ନାହିଁ। ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଯେଉଁପରି ଦୁଃଖୀ ରଙ୍କିମାନଙ୍କର ମନରେ ଆଶା ଜନ୍ମାଇଥାଏ ବା ଜନ୍ମ ହୋଇଥାଏ, ସେହିପରି ଦୁଃଖୀ ମାନଙ୍କର ଆଶାରେ କେମିତି
ଜନ୍ମ ହୋଇଥାଏ ସେଇମାନଙ୍କ ଭଳି ବା ସେହିଭଳି ଶିକ୍ଷା ଉଠୁଥାଏ ପଢ଼ୁଥାଏ। ମାନେ ଦୁଃଖୀ ଲଙ୍କି ଲୋକମାନେ ଯେଉଁପରି ଟିକିଏ ଧନ ପାଇଲେ ଅନେକ ସ୍ୱପ୍ନ ଦେଖନ୍ତି, ତାହା ପୁଣି ସେଇ ଧନ ବା ପଇସା କ'ଣ କମିଗଲା ପରେ ତାଙ୍କର ଆଶାଟା ପୁଣି ତଳକୁ ପୂର୍ବ ଅବସ୍ଥାକୁ ଫେରିଆସେ। ସେହିପରି ଏଇ ନୌକାର ଶିକ୍ଷା ଗୁଡ଼ିକ ବା ମଶାଲ ଗୁଡ଼ିକ କ'ଣ ଢେଉ ମାଧ୍ୟମରେ ଉପରକୁ ଉଠିଯାଏ ଆଉ ତଳକୁ କ'ଣ ପଡ଼ିଗଲା ଭଳି ପ୍ରତୀୟମାନ ହୁଏ ବା ଜଣା ପଡ଼େ। ନିଶାଗ୍ରମେ କ୍ରମେ ଲୋକେ କୋଳାହଳ ନିର୍ବତ୍ତି ଅବନି ହେଉଛି ନିଶ୍ଚଳ। ତାହେଲେ ନିଶାଗମେ ନିଶାର ଆଗମନ ଫଳରେ ବା ରାତିର ଆସିବା ବା ରାତିର ଆଗମନ ଫଳରେ କ'ଣ ହେଉଛି ଚିଲିକା ଭିତରେ ନା ନିଶାର ଆଗମନ ଫଳରେ କ'ଣ ଲୋକମାନଙ୍କର କୋଳାହଳ ବା ଧୀରେ ଧୀରେ କୋଳାହଳ କ'ଣ ଚିଲିକା ମଧ୍ୟରୁ କମି କମି ଆସୁଅଛି। ତାହେଲେ ଲୋକମାନଙ୍କର କୋଳାହଳ କ'ଣ ନା ଦିନଯାକ ଚିଲିକାରେ କୋଳାହଳ ଜନାକୀର୍ଣ୍ଣ ସବୁ ଶୁଣାଯାଏ ବା ଶବ୍ଦ ଶୁଣାଯାଏ। ଯେତେବେଳେ ରାତିରେ ମାଡ଼ି ଆସେ ବା ସନ୍ଧ୍ୟା ସମୟ ଗଡ଼ିଯାଏ ସେତେବେଳେ ଚିଲିକା ମଧ୍ୟରେ କୋଳାହଳ ଧୀରେ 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 କମି ଆସେ। ନିର୍ବତ୍ତି ଅବନି ହେଉଛି ନିଶ୍ଚଳ। ଯେମିତି ଏ ପ୍ରକୃତି ରାଣୀ ବା ଚିଲିକାରେ ଥିବା ପ୍ରକୃତି ବା ଚିଲିକାର ସୌନ୍ଦର୍ଯ୍ୟର ରାଣୀ ବା ପ୍ରକୃତି ରାଣୀ ଶାନ୍ତି ଅନୁଭବ କଲା ଭଳି ଜଣା ପଡ଼ୁଅଛି। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପୃତ ସୃଷ୍ଟି ଦିଶେ ଯେନେ ପାରତ ଧୌତ। ତାହେଲେ ଜଳ ସ୍ଥଳ ଜଳଭାଗ ସ୍ଥଳଭାଗ ଆଉ ଆକାଶପଥ ମଧ୍ୟ ଜ୍ୟୋତ୍ସ୍ନାରେ ପରିପୃତ। ଜ୍ୟୋତ୍ସ୍ନା ପରିପୃତ ହେଉଛି ସୂର୍ଯ୍ୟ ଚନ୍ଦ୍ର କିରଣରେ। ତାହେଲେ ଚନ୍ଦ୍ର କିରଣରେ ଯେଉଁପରି ଧଳା ରଙ୍ଗର ଚନ୍ଦ୍ର କିରଣରେ ଏଇ ଚିଲିକାର ବା ସେଇ ଚିଲିକାର ସର୍ବ ଅଞ୍ଚଳ ବା ସବୁ ଜାଗା ଗୁଡ଼ିକ ଧଳା ରଙ୍ଗର ପାଟବସ୍ତ୍ର ପିନ୍ଧିଲା ଭଳି ଜଣା ପଡ଼େ। ତାହେଲେ ଜଳସ୍ଥଳ ନବ ଜ୍ୟୋତ୍ସ୍ନା ପରିପୃତ। ତାହେଲେ ଚନ୍ଦ୍ର କିରଣରେ ଏଇ ସବୁଯାକ ବା ଚିଲିକାର ସୌନ୍ଦର୍ଯ୍ୟ କ'ଣ ଗାଧୋଇଲା ବା ସ୍ନାନ କଲା ଭଳି ଜଣା ପଡ଼େ। ସୃଷ୍ଟି ଦିଶେ ଯେନେ ପାରତ ଧୌତ। ତାହେଲେ ଏ ପୃଥିବୀ ତାହେଲେ ଏ ବିଶ୍ୱ ଯେଉଁପରି ପ୍ରତୀୟମାନ ହୁଏ ବା ଜଣା ପଡ଼େ କ'ଣ ପାରଦରେ ସ୍ନାନ କଲା ଭଳି ବା ପାରଦର ଆସ୍ତରଣ ହେଲା ଭଳି ଏଥିରେ ସବୁ ଜଣା ପଡ଼େ। ଏହି କଥା କବି ବର ରାଧାନାଥ ରାୟ ଏହି ଚିଲିକାରେ ସାୟନ୍ତନ ବିଷୟରେ ପ୍ରତିପାଦନ କରିଛନ୍ତି। କ'ଣ ନା ଚନ୍ଦ୍ର କିରଣରେ ସ୍ଥଳଭାଗ ଆଉ ଜଳଭାଗ ସ୍ନାନରତ ଥିଲା ଭଳି ବା ଜୁଡ଼ୁବୁଡ଼ୁ ହେଲା ଭଳି ଜଣା ପଡ଼େ। ଏହି କଥା କବି ବର ରାଧାନାଥ ରାୟ ଏଥିରେ ବର୍ଣ୍ଣନା କରିଛନ୍ତି। ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତାହେଲେ ପ୍ରତିବିମ୍ବରାଜି ମାନେ ପ୍ରତିଫଳ ଗୁଡ଼ିକ ବା ଆମେ ଯେଉଁଟା କହୁଛେ ଛାଇ। ଦୀପ ଶୈଳ ତଳେ ତାହେଲେ ଦୀପ ଶୈଳ ତଳେ ଦୀପ ମାନେ କହିଲେ କ'ଣ ନା ତିନି ବାଟେ ଚତୁଃପାର୍ଶ୍ୱେ ଜଳ ମଝିରେ ସ୍ଥଳ ଅଂଶକୁ କ'ଣ କୁହାଯାଏ ନା ଦୀପ କୁହାଯାଏ। ଶୈଳ ଅର୍ଥ ହେଉଛି ଗିରି ସ୍ପଷ୍ଟ ଆକାରରେ। ଅନ୍ତଃସ୍ଥଳେ ଅର୍ଥ ହେଉଛି ଗର୍ଭସ୍ଥଳରେ। ତାହେଲେ ଏଇ ଛୋଟ ଛୋଟ ଦ୍ୱୀପ ମଧ୍ୟରେ ଥିବା ପର୍ବତ ଗୁଡ଼ିକର ଛାଇ ଚିଲିକାର ହ୍ରଦର ବା ଚିଲିକାର ଗର୍ଭସ୍ଥଳରେ ବା ଅନ୍ତଃସ୍ଥଳରେ ପଡ଼ିଲା ଭଳି ଜଣାପଡ଼େ ବା ଚିଲିକାର ଗର୍ଭସ୍ଥଳରେ ବା ନିଜ ବକ୍ଷରେ ସ୍ପଷ୍ଟ ଆକାରର ପ୍ରତିବିମ୍ବ ପଡ଼ିଲା ଭଳି ଜଣାପଡ଼େ। ତାହେଲେ ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତାହେଲେ ପ୍ରତିବିମ୍ବ ଗୁଡ଼ିକ ନା କାହାର ନା ଦୀପରେ ଥିବା ଛୋଟ ଛୋଟ ଗିରି ବା ପର୍ବତ ଗୁଡ଼ିକର ଛବି କେଉଁଠି ପଡ଼େ ନା ଚିଲିକାର ଗର୍ଭସ୍ଥଳରେ ବା ଅନ୍ତଃସ୍ଥଳରେ ପଡ଼ିଲା ଭଳି ଜଣା ପଡ଼େ। ଏ କଥା କବିବର ରାଧାନାଥ ରାୟ ଚିଲିକାର ସାୟନ୍ତନ ଦୃଶ୍ୟରେ ଆଲୋକପାତ ବା ବର୍ଣ୍ଣନାରତ ଲିଖନୀ ଚାଳନା କରି ଏଠାରେ ସେ ଯଶ କୀର୍ତ୍ତି ଅର୍ଜନ କରିଅଛନ୍ତି ଏବଂ ଏହା ଜନସମାଜକୁ ଅବଗତ କରୁଛନ୍ତି ନା ଚିଲିକାର ସୌନ୍ଦର୍ଯ୍ୟ ପାଇଁ
ତାହେଲେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ କିଏ? ନା ଗୋପବନ୍ଧୁ ଦାସ। ରହ ରହ ଆରେ ବାଷ୍ପୀୟ ସକଟ, ଦେଖିବି ମୁହିଁ ଚିଲିକା ଚାରୁ ଚିତ୍ରପଟ। ତାହେଲେ ଏହା ଯେତେବେଳେ ସେ ବନ୍ଦୀ ହୋଇ ଯାଉଥିଲେ ଗୋପବନ୍ଧୁ ଦାସ, ସେତେବେଳେ ଚିଲିକାର ସୌନ୍ଦର୍ଯ୍ୟରେ ଏତେ ବିମୋହିତ ହୋଇ ପଡ଼ିଥିଲେ ଯେ ସେ ନିଜର ଲିଖନୀ ମାଧ୍ୟମରେ ଲେଖି ପକାଇଥିଲେ ଏହି କବିତା ଗୁଡ଼ିକୁ। ସେହି ଚିଲିକା, ଯେଉଁ ଚିଲିକା ମହାପ୍ରଭୁ ଜଗନ୍ନାଥଙ୍କୁ ମୋଗଲ ଆକ୍ରମଣକାରୀଙ୍କ ମାନଙ୍କ ଠାରୁ ଲୁଚେଇ ରଖିଥିଲା ଏହି ଚତୁର୍ଦ୍ଧାମୂର୍ତ୍ତିକୁ। ତାହେଲେ ସେହି ଚିଲିକାରେ ଏତେ ବିମୋହିତ ହୋଇ କବିବର ରାଧାନାଥ ରାୟ ମଧ୍ୟ ଚିଲିକାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରି ଲୋକାଭିମୁଖୀ କରିଛନ୍ତି ଏବଂ ସେମାନଙ୍କୁ ଅବଗତ କରୁଛନ୍ତି ଚିଲିକାର ସାୟନ୍ତନର ଦୃଶ୍ୟ କିପରି ଥିଲା ଓ ସେଥିରେ ପ୍ରକୃତି ରାଣୀ କିପରି ଚିଲିକାରେ ଅବତୀର୍ଣ୍ଣ ବା ଚିଲିକାର ସୌନ୍ଦର୍ଯ୍ୟ ଓ ପ୍ରକୃତିର ପଟାନ୍ତର ନାହିଁ ବୋଲି ତାହା ଜନମାନସକୁ କବି ବର ରାଧାନାଥ ରାୟ ଏହା ଜଣାଇ ଦେଉଛନ୍ତି ବୋଲି ଏହି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, ଦିଶନ୍ତି ବିଶଦ ଗିରିବନ ରାଶି। ତାହେଲେ କ୍ଷୀରୋଦ ଅର୍ଥ କ୍ଷୀରସାଗର, ସୋଦର ଅର୍ଥ ସହୋଦର, ଜ୍ୟୋତ୍ସ୍ନା ନବେ ଜ୍ୟୋତ୍ସ୍ନାଯୁକ୍ତ ଅର୍ଣ୍ଣବେ, ଜ୍ୟୋତ୍ସ୍ନା ନବେ ଅର୍ଥ ଜ୍ୟୋତ୍ସ୍ନାର ସମୁଦ୍ର, ଦିଶନ୍ତି ଅର୍ଥ ଦେଖାଯାଆନ୍ତି, ବିଶଦ ଅର୍ଥ ନିର୍ମଳ, ନାସି ଅର୍ଥ ଜନଭାଗକୁ ପଶି ଯାଇଥିବା ସ୍ଥଳଭାଗକୁ ଆମେ କ'ଣ କହିବା? ନାସି କହିବା। ତାହେଲେ କ୍ଷୀରୋଦ ସୋଦର, ତାହେଲେ କ୍ଷୀରସାଗରର ସହୋଦର ଅର୍ଥ ଭାଇ ବୋଲି ଜଣାପଡ଼େ କେଉଁଟା? ନା ଚିଲିକା। ତାହେଲେ ଏଠି କୁହାଯାଉଛି କ'ଣ? ନା କ୍ଷୀର ତୁଳନା ଦିଆଯାଉଛି କ୍ଷୀରସାଗରର ଭାଇ ଭଳି ଜଣାପଡ଼େ। କେମିତି? ନା ଜ୍ୟୋତ୍ସ୍ନା ନବେ, ତାହେଲେ ଜ୍ୟୋତ୍ସ୍ନା ଚନ୍ଦ୍ର କିରଣରେ ସମୁଦ୍ର ବା ଏ ଚିଲିକା ଧଳ ରଙ୍ଗ ଧାରଣ କଲା ଭଳି ଜଣାପଡ଼େ। ଯେଉଁପରି ପ୍ରତୀୟମାନ ହୁଏ କ୍ଷୀରସାଗରର ସାନ ଭାଇ ବା କ୍ଷୀରସାଗରର ଭାଇ ବୋଲି ଜଣାପଡ଼େ। ଦିଶନ୍ତି ବିଶଦ ଗିରିବନ ରାଶି, ତାହେଲେ ଦେଖାଯାଆନ୍ତି ବା ନିର୍ମଳ ଭାବରେ ଦେଖାଯାଆନ୍ତି କୋରା କୋରା? ନା ଗିରି ଅର୍ଥ ପର୍ବତ, ବନ ଅର୍ଥ ଜଙ୍ଗଲ, ନାସି ତାହେଲେ ସଫା ବା ସ୍ୱଚ୍ଛ ବା ନିର୍ମଳ ଆକାରରେ ଏଇଗୁଡ଼ିକ ଜଣାପଡ଼ନ୍ତି। ତାହେଲେ ସଂକ୍ଷେପରେ କହିଲେ କ'ଣ ହେବ? ନା ଏଇ ଚନ୍ଦ୍ର କିରଣରେ କିରଣାୟିତ ହୋଇ ଧବଳ ରଙ୍ଗ ଧାରଣ କରି ଜଣାପଡ଼େ ବା ପ୍ରତୀୟମାନ ହୁଏ ଯେ କ୍ଷୀରସାଗରର ଭାଇ ବୋଲି ଏଇ ଚିଲିକାଟି ଦେଖାଯାଉଛି, ଯେଉଁଟାକି ଆର ଉଜ୍ଜଳ ଆଲୋକରେ କ'ଣ? ନା ଗିରି ପର୍ବତ ଆଉ ବନ ଆଉ ନାସି ଗୁଡ଼ିକ ନିର୍ମଳ ଆକାରରେ ଦେଖାଯାଉଛନ୍ତି ବୋଲି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ଅର୍ଥ କୋମଳ, ତରୁପତ୍ର ଅର୍ଥ ବୃକ୍ଷର ପତ୍ରରେ, ମସୃଣ ଅର୍ଥ ଚିକଣ, ଉପଳେ ଅର୍ଥ ଉପରେ ବା ବାଲି ଅରଡ଼ା। ତାହେଲେ ଏଠି କୁହାଯାଉଛି ନା କ'ଣ? ଯେ ଚନ୍ଦ୍ର କିରଣରେ ବା ଚନ୍ଦ୍ର କିରଣ ତରୁପତ୍ରରେ ପଡ଼ି ବା କଅଁଳିଆ ପତ୍ରରେ ପଡ଼ି ପ୍ରତିଫଳିତ ହୁଏ। ଆଉ କେଉଁଠି ପୁଣି ପ୍ରତିଫଳିତ ହୁଏ? ନା ଚିକଣିଆ ବାଲି ବା ବାଲି ଗରଡ଼ା ଉପରେ ଯେତେବେଳେ ଚନ୍ଦ୍ର କିରଣ ପଡ଼େ ତାହା ପ୍ରତିଫଳିତ ହୁଏ ବା ରିଫ୍ଲେକ୍ଟେଡ଼ ହୁଏ। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ତାହେଲେ ଯେଉଁପରି ଗୋଟେ ମୋତି ବା ହୀରାରେ ଆମେ ଆଲୋକ ପକାଇଲେ ଯେଉଁପରି ସ୍ୱଚ୍ଛ ଆକାରରେ ଦେଖାଯାଏ ବା ଉଜ୍ଜଳ ଆକାରରେ ଦେଖାଯାଏ, ସେହିପରି ଏହି ଚନ୍ଦ୍ର କିରଣ ଯେତେବେଳେ ବୃକ୍ଷର କଅଁଳିଆ ପତ୍ର ଉପରେ ପଡ଼େ ଆଉ ବାଲି ଅରଡ଼ା ଉପରେ ପଡ଼େ, ସେତେବେଳେ ଚକଚକ ହୋଇକି ବା ଚକମକ ହୋଇକି ଏହା ପ୍ରତୀୟ ବା ଦୃଶ୍ୟ ହୋଇଥାଏ। ଏକଥା କବିବର ରାଧାନାଥ ରାୟ କହିଛନ୍ତି। ତାପରେ କହିଛନ୍ତି କ'ଣ? ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭାଏ ବନସ୍ଥଳୀ। ତାହେଲେ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ତାହେଲେ ସର୍ପେ ଚନ୍ଦ୍ରଚୂଡ଼, ତାହେଲେ ଚନ୍ଦ୍ରଚୂଡ଼ ଏଠି କୁହାଯାଇଛି କ'ଣ? ଚନ୍ଦ୍ରଚୂଡ଼ ଶବ୍ଦର ଅର୍ଥ କ'ଣ? ଚନ୍ଦ୍ରଚୂଡ଼ାରେ ଯାହାର,
ତାହେଲେ ଚନ୍ଦ୍ର ଚୂଡ଼ାରେ ଯାହାର ଅଛି ଚନ୍ଦ୍ର ମସ୍ତକେ ଯାହାର, ତାହେଲେ ଚନ୍ଦ୍ର ମସ୍ତକରେ ଅଛି କାହାଙ୍କର ନା ଭଗବାନ ଶିବଙ୍କ ମସ୍ତକରେ ଚନ୍ଦ୍ର ଶୋଭା ପାଏ। ତାହେଲେ ଏଇଠି କୁହାଯାଇଛି କ'ଣ ନା ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ପରି। ତାହେଲେ ଏଇପରି ଛାଇ ଆକାର ଗୁଡ଼ିକ ବା ଏଇ ଛାଇ ଗୁଡ଼ିକ ଯେଉଁପରି ଚିଲିକାରେ ପଡ଼େ ଜଣାପଡ଼େ ନା କ'ଣ ନା ଶିବଙ୍କ ଭଳି। ଶିବଙ୍କର ଗଳାରେ ସର୍ପ ବା ନାଗସର୍ପ ବିରାଜିତ, ନାଗ ରାଜା ବିରାଜିତ, ସେହିପରି ଶିବଙ୍କର ମସ୍ତକରେ ଚନ୍ଦ୍ର ବିରାଜିତ। ସେହିପରି ଆମର ଜଣାପଡ଼େ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ତାହେଲେ ଶିବଙ୍କ ଭଳି ବା ଶିବଙ୍କ ସଦୃଶ ଜଣାପଡ଼େ ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ତାହେଲେ ଯେଉଁ ଛାଇ ଏ ବନ ଚିଲିକାରେ ଥିବା ଯେଉଁ ବନ ବା ଜଙ୍ଗଲ ତାର ଛାଇ କେଉଁଠି ପଡ଼େ ନା ଚିଲିକାର ଗର୍ଭରେ ପଡ଼େ। ତାହେଲେ ତାହା କାହା ଭଳି ଦେଖାଯାଏ ନା ଭଗବାନ ଶିବଙ୍କର ସଦୃଶ୍ୟ ଦେଖାଯାଏ। ପ୍ରଶାନ୍ତ ନୀରବ ଗିରିବନ ଦେଶ ନାହିଁ ଏଠି ନୀରବ ନାହିଁ ଏଠି ନର ଚହଳର ରେଶ। ତାହେଲେ ପ୍ରଶାନ୍ତ ଚିରଶାନ୍ତ ବା ନୀରବ ନୀରବ ଗିରିବନ ଦେଶ। ତାହେଲେ ଏ ଶାନ୍ତ ପରିବେଶ କେଉଁଟା ନା ସନ୍ଧ୍ୟା ହୋଇସାରିବା ପରେ ଶାନ୍ତ ପରିବେଶ ଚିଲିକାର ତାହା ଆଉ କେଉଁଠି ଦେଖାଯାଏ ନାହିଁ। ସନ୍ଧ୍ୟାର ସରିଯାଇଛି, ରାତିର ପ୍ରାଦୁର୍ଭାବ ଆସିଯାଇଛି, ସେତେବେଳେ ଚିଲିକା ସୌନ୍ଦର୍ଯ୍ୟ ବା ଚିଲିକା ଶାନ୍ତ ହୋଇପଡ଼ିଛି, ତାହା ଆଉ ଗହଳ ଚହଳ ଶୁଭେ ନାହିଁ। ଏକଥା କବିବର ରାଧାନାଥ ରାୟ ହୃଦୟଙ୍ଗମ କରି ଲେଖିଛନ୍ତି। ନାହିଁ ଏଠି ନର ଚହଳର ରେଶ। ସନ୍ଧ୍ୟାର ପ୍ରାଦୁର୍ଭାବ ଆସିବା ପରେ ଆଉ ଲୋକମାନଙ୍କର କ'ଣ ନା ଗହଳ ଚହଳ ଶୁଭେ ନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଦିନି ପ୍ରଭାବ ପ୍ରଚାର। ତାହେଲେ ନିଶିଦିନି ଅର୍ଥ ରାତି, ଝଙ୍କାରି ଅର୍ଥ ଗୋଟିଏ ପ୍ରକାର ପତଙ୍ଗ, ତାପରେ ଝରଝର ନାଦ ନଦୀର ଶବ୍ଦ। ତାହେଲେ ଏଠି କ'ଣ ହେଇଛି ନା ଝରଝର ନାଦରେ ରାତି, ଝରଝର ନାଦରେ ନଦୀ ବା ଝରଣା କଳକଳ ନାଦରେ ବହିଯାଏ। ଆଉ ଝିଙ୍କାରି ପକ୍ଷୀ ଯିଏକି ଗୋଟେ ପତଙ୍ଗ ତାର ଝଣଝଣ ଶବ୍ଦ ରାତିଯାକ ପ୍ରଚାର କରେ। କେତେବେଳେ ନା ରାତି ହେଲା ପରେ, ଦିନରେ ଲୋକମାନଙ୍କର ଶବ୍ଦରେ ତାହା ଶୁଭାଯାଏ ନାହିଁ ଆଉ ଜଣାପଡ଼େ ନାହିଁ ବୋଲି କୁହାଯାଇଅଛି। କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। କଳିର ଉପଦ୍ରବେ, ତାହେଲେ କଳିର ଉତ୍ପାତ ଫଳରେ ଶାନ୍ତି ଦେବୀ ବା କେଉଁଠି ନା ଚିଲିକାରେ ଆଶ୍ରୟ ନେଲା ଭଳି ଜଣା ପଡ଼େ। ନା କ'ଣ ନା ଶାନ୍ତି ଦେବୀ ଜନସମାଜକୁ ଛାଡ଼ି ଚିଲିକାରେ ଆଶ୍ରୟ ନେଲା ଭଳି ଜଣାପଡ଼େ। ନା କେଉଁ ଯୁଗରେ ନା କଳି ଯୁଗରେ ଲୋକମାନଙ୍କର ଜନସମାଜକୁ ତ୍ୟାଗ କରି ଏଇ ଚିଲିକାରେ ଆଶ୍ରୟ ନେଲା ଭଳି ନା କିଏ ଆଶ୍ରୟ ନେଇଛନ୍ତି ନା ଶାନ୍ତି ଦେବୀ ଆଶ୍ରୟ ନେଲା ଭଳି ଏହା ଜଣା ପଡ଼େ। ଲୋକାଳୟ ଅର୍ଥ ଲୋକମାନଙ୍କର ବାସଗୃହରେ। ତାହେଲେ ଚିଲିକା ତୋହର ଏହି ଶୋଭାବନ ବନୋତ୍ସବମୟ ଦୃଶ୍ୟ ସାୟନ୍ତନ। ତାହେଲେ ଚିଲିକା ତୋର ଏହିପରିକା ସୌନ୍ଦର୍ଯ୍ୟ ବା ଏହିପରିକା ଚିତ୍ର ମୋର ମନକୁ ହୃଦୟଙ୍ଗମ ବା ଏହି ସନ୍ଧ୍ୟାକାଳୀନ ଦୃଶ୍ୟ ମୋ ହୃଦୟକୁ ବହୁ ଆନନ୍ଦିତ ବା ଆନ୍ଦୋଳିତ କରିଅଛି ବୋଲି କବି ସୂର୍ଯ୍ୟ ବଳଦେବ ରଥ ଏହା ଚିଲିକାର ସାୟନ୍ତନ ଦୃଶ୍ୟରେ ବର୍ଣ୍ଣନା କରିଛନ୍ତି ଓ ତାର ପ୍ରକୃତିକୁ ଉପଭୋଗ କରି ତାହା ଏଠାରେ ଲେଖିଛନ୍ତି ବୋଲି କବିବର ରାଧାନାଥ ରାୟ କହିଛନ୍ତି।